କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ପଞ୍ଚାୟତ ବେଡ଼ାଦୁମା ସାହିର ଗଣେଶ କବାଟଙ୍କ 1.5 ବର୍ଷର ଝିଅ ପ୍ରତିମା କବାଟ ସତେ ଯେମିତି ସେ ଭଗବାନଙ୍କ ନିକଟରେ ଏମିତି କ'ଣ କରିଦେଇଛି। କ୍ଷୀରତି କବାଟ ଗୋଟେ ଝିଅଟେ, ସାନ ଝିଅଟେ, ତାପରେ ତାପରେ ପେପର ଫୁଲ ହେଲା, ମୁଁ କ'ଣ କରିବି? ତାପରେ ଆମ ଘର ପଲ୍ଲାଣ ହେତୁ ପଲ୍ଲାଣ ହେତୁ ଥିଲେ ସେ ଅଙ୍ଗନବାଡ଼ି ମାଷ୍ଟର ଆଣି କହିଲା, ଆଉ ତୁମେ ପାଟନା ମେଡ଼ିକାଲ ନିଅ। ତାପରେ ବୋଲେ ଆମେ ପାଟନା ମେଡ଼ିକାଲ ନେଇଥିଲୁ। ତାପରେ କହିଲା ଆଉ ସେ ଡକ୍ଟର ଦେଖିଦେଲେ, ଆଉ ତୁମେ କେଉଁଝର ନେଇଯିବ କହିଲେ। ତାପରେ କେଉଁଝର ନେଲୁ ବେଳେ କହିଲେ, ଆଉ କେତେ ଦିନ ପରେ? ନାଇଁ, ଏଟା 2-3 ମାସ ହେଇଛି କହିଲି। ତାପରେ କହିଲା ଆଉ ଡକ୍ଟର, ଆଉ କିଛି ହେବ ନାହିଁ, ଔଷଧ 2ଟା ନେଇଯାଉ। ସେ ଔଷଧଟା ପୁଣି ଥିଲା 400 ଟଙ୍କା ଦାମ୍। ସେ ଔଷଧ ଆଉଥରେ ନେନୁ, ଆଉଥରେ ଲୋକ ନେନୁ ବେଳେ ସେ ଔଷଧଟା ଲେଖିଦେଲେ, ସେଇ ଗୋଟେ ଔଷଧ ନେଇ ଦେଲେ। ତାପରେ ସେ ଔଷଧଟା କିଛି କାମ କଲା ନାହିଁ, ଆଉ ତାହେଲେ କେଉଁଝରରୁ ଆଣି ପକେଇଲୁ ଘରକୁ। ଆଉ ସେ ଜନ୍ମ ହେବା ଠାରୁ ଆରମ୍ଭ କରି ଆଜି ଯାଏଁ ସେ ଭଲ ଭାବରେ ନା ଶୋଇପାରୁଛି ନା ଖାଇପାରୁଛି। ଯେଉଁ ବୟସରେ ସେ ସାଙ୍ଗମାନଙ୍କ ମେଳରେ ଖେଳିବୁଲି ସମୟ ବିତାଇଥାନ୍ତା, ସେହି ବୟସରେ ସେ ବ୍ଲୁକକ୍ ଜନିତ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ତାର ପେଟ ଦିନକୁ ଦିନ ବଢ଼ିବାରେ ଲାଗିଥିବା ଯୋଗୁଁ ସେ ବହୁତ ଯନ୍ତ୍ରଣା ଭୋଗୁଥିବା ବେଳେ ସେ ଏବେ ନିଜ ଜୀବନର 2 ଛକିରେ ମରଣ ସହ ସଂଗ୍ରାମ କରିଚାଲିଛି। ସ୍ତ୍ରୀରେ ଯେତିକି ରହିଛୁ, ସେ ଛୁଆ ତ ତା ମାଆ ପାଖରୁ ଛାଡ଼ିକିରି କାହା ପାଖକୁ ବି ଯାଉନାହିଁ, ଛୁଆମାନଙ୍କ ସାଙ୍ଗେ ବି ଖେଳୁନାହିଁ। ମାଆ ତ ସବୁବେଳେ ଛୁଆକୁ ଧରିକିରି ରହିଲା, ସିଏ ତ ଆଦିବାସୀ ଗରିବ ଲୋକ, ସିଏ କ'ଣ ଖାଇତେ ପାଇବ ଯେ? ଆଉ ସିଏ ଯାଇକିରି ମୂଲ ମଜୁରୀ କଲେ ସିନା ଆସିକିରି ଖାଇବେ, ଆଉ ମୂଲ ମଜୁରୀ କରିପାରୁନାହାନ୍ତି। ସେ ଛୁଆକୁ ଧରିକି ବାପା ମାଆ 2 ଜଣ ରହିଛନ୍ତି, ଆଉ ମେଡ଼ିକାଲ କି ଆଉ ଯୁଆଡ଼େ ନେଲେ ହେଲେ ପଇସା ଆଣିବେ କେଉଁଠୁ? ତାର ଯେଉଁଟା ଗୋଟେ ଜାଗା ଥିଲା ଖଣ୍ଡ ଜାଗା, ଯେ ସେ ଜାଗାକୁ ବିକ୍ରି କରିଦେଲା, ବିକ୍ରି କରିଦେଲା, ଆଉ କେଉଁଠି ଟିକେ ଦେଖେଇଲା ନେଇକିରି, ଯେ ସେ ପଇସା ପତ୍ର ବି ଖର୍ଚ୍ଚ ହୋଇଯାଇଛି ନା, ଆଉ ପଇସା ପତ୍ର ବି ପାଉନାହିଁ, ସିଏ ବି ଯାଇପାରୁନାହିଁ। ଆଉ ଆମର ତ ଏଠି ସବୁ ଗରିବ ଲୋକ, କାହାକୁ ମାଗିଲେ କିଏ 5,000 କି 10,000 କେହି ତ ଦେଇପାରିବେ ନାହିଁ। ସେଇଭଳିଆ ଯଦି ସରକାର କି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ହୁଅନ୍ତା ଛୁଆଟାକୁ, ସିଏ ଟିକେ ଭଲ ଇଏରେ ରୁହନ୍ତା। ଠିକ୍ ସେ ସିନା କଥା କହିପାରୁନାହିଁ, ହେଲେ ତା ହୃଦୟ କହକୁ ବୁଝିଛି ବା କିଏ? ସତେ ଯେମିତି ତା ପାଇଁ ଏ ଜୀବନ ବହୁତ କଷ୍ଟଦାୟକ, ସେ ଭଗବାନଙ୍କୁ ନେହୁରା ହୋଇ କହୁଛି, ହେ ଭଗବାନ, ମୋତେ ଏ ଯନ୍ତ୍ରଣାରୁ ମୁକ୍ତି ଦିଅ। ଏମିତି ଏକ ରୋଗ ତା ଜୀବନରେ ଆସିବ ବୋଲି ସେ କ'ଣ ଜାଣିଥିଲା? ଅପରପଟେ ପିତା ଗଣେଶ କବାଟ, ମାତା କ୍ଷୀରତୀ କବାଟ ଏବେ ବଡ଼ ରୋଗ ପାଇଁ ଅର୍ଥ ଆଣିବେ ବା କେଉଁଠୁ? ଯେ ଝିଅ ପ୍ରତିମା କବାଟକୁ ଭଲ ଡାକ୍ତରଙ୍କ ନିକଟକୁ ନେଇ ଚିକିତ୍ସା କରାଇପାରିବେ। ଏମିତି ତ ସେ ଅଳିଏ ଖାଇଲେ ଅଳିଏ ଉପବାସରେ ରହୁଛନ୍ତି, ଅପରପଟେ ସେ ଜମିବାଡ଼ି ବିକି ପାଟଣାଠାରୁ ଆରମ୍ଭ କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇ ଝିଅକୁ ଦେଖାଇ ସାରିଥିଲେ ମଧ୍ୟ ଝିଅର ରୋଗ ଭଲ ହେଉନଥିବା ବେଳେ ସେ ସରକାରୀ ସୁବିଧା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ଗୁହାରି କଲେଣି। ତାଙ୍କ କଥା ଶୁଣିଛି ବା କିଏ? ମୁଁ ତାଙ୍କ ଘରକୁ ଯାଇଥିଲି, ତ ତାଙ୍କୁ ମୁଁ କହିଦେଇକି ଆସିଛି ନିଶ୍ଚିତ ଭାବରେ ଯାହା ବି ମୋ ଦ୍ୱାରା ସମ୍ଭବ ମୁଁ ଚେଷ୍ଟା କରିବି ତାଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଆମ ଜୁନ୍ର ଜିଲ୍ଲା ପରିଷଦଙ୍କ ସହିତ ବି କଥା ହେଇଛି, ସେ ବି କିଛି ସାହାଯ୍ୟ କରିବା ପାଇଁ କହୁଥିଲେ। ହଁ, ତାଙ୍କ ଘରକୁ ତ ଯାଇଥିଲି, ମୁଁ ନିଶ୍ଚିତ ଭାବରେ ଦେଖୁଛି ସେ ଗରିବ ଶ୍ରେଣୀର ଲୋକ ହିଁ, ତାଙ୍କ ପାଖରେ ସେମିତି ସ୍ୱାସ୍ଥ୍ୟ ପ୍ରତି ଇଏ କରିବା ପାଇଁ ତାଙ୍କର ସେତିକି ସମର୍ଥ ନାହିଁ। ମୁଁ ଚାହୁଁଛି ତ ଆମ ପଞ୍ଚାୟତ ମାଧ୍ୟମରେ ବି ଯେହେତୁ ସେ 5-10 ହଜାରରେ ବି କିଛି ହେଇପାରିବ ନାହିଁ, ତ ଲକ୍ଷ ଲକ୍ଷ ଟଙ୍କା ଯେହେତୁ ତାଙ୍କ ସେ ଛୁଆ ପ୍ରତି ଲାଗିବ, ସେଥିପାଇଁ ମୁଁ ସରକାରଙ୍କ ପାଖରୁ କିଛି ସାହାଯ୍ୟ ସହାନୁଭୂତି ପାଇଁ ମୁଁ ଅନୁରୋଧ କରିବି ବୋଲି ମୁଁ ଭାବୁଛି। ଅନ୍ୟପଟେ ସରକାର ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ବିଭିନ୍ନ ଯୋଜନା କରାଯାଇଥିବା କଥା କହୁଥିବା ବେଳେ ଏପଟେ ଆଜି ପ୍ରତିମା କବାଟ ମୃତ୍ୟୁ ସହ ସଂଘର୍ଷ କରି ଚାଲିଛି। ତେବେ ଏ ନେଇ ସରକାର ଏବଂ ପ୍ରଶାସନ କେତେ ତତ୍ପର ହୋଇ ସାହାଯ୍ୟ କରୁଛନ୍ତି, ଗଣେଶ କବାଟଙ୍କ ଗୁହାରୀ ସରକାର କେବେ ଶୁଣୁଛନ୍ତି ଏବଂ ପ୍ରତିମା ସୁସ୍ଥ ହୋଇ କେବେ ସାଙ୍ଗମାନଙ୍କ ସହ ଖେଳୁଛନ୍ତି, ସରକାର ଏ ନେଇ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।